ମାନ୍ୟବର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ପରିକଳ୍ପନା, ଦାୟିତ୍ୱ ନେଲାପରେ ଯେ ଯେଉଁ ଜିଲ୍ଲା ପ୍ରଗତି ପଥରେ କିଛି ପଛରେ ରହିଯାଇଛି ସେଇ ଜିଲ୍ଲାମାନଙ୍କୁ ଏସ୍ପିରେସନାଲ ବା ଆକାଂକ୍ଷୀ ଜିଲ୍ଲା ରୂପରେ ପରିଗଣିତ କରିକରି ତାର ସାମଗ୍ରିକ ବିକାଶ ପାଇଁ ଯୋଜନାବଦ୍ଧ ତରିକାରେ ଟାଇମ୍ ବାଉଣ୍ଡ କାର୍ଯ୍ୟକ୍ରମ ଦେଇକରି କେଉଁଭଳି ଭାବରେ ଜିଲ୍ଲାର ଲୋକ ସାଧନ ସମ୍ପନ୍ନ ଦିଗରେ ଆଗେଇ ଯିବେ ସେଥିପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ତାର ମୂଲ୍ୟାଙ୍କନ କରିବା ପାଇଁ ଏବଂ ଫିଲ୍ଡ ଭିଜିଟ୍ କରିବା ପାଇଁ ମାନ୍ୟବର ଅର୍ଜୁନ ମୁଣ୍ଡା କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଆଜି କଳାହାଣ୍ଡି ଜିଲ୍ଲାରେ ପଦାର୍ପଣ କରୁଛନ୍ତି। ଆଜି 11ଟାରେ ସେ ଏଠି ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଓହ୍ଲେଇବେ ଏବଂ ତାପରେ କେସିଙ୍ଗା ବ୍ଲକ ପରିଦର୍ଶନ କଲାପରେ ସର୍କିଟ୍ ହାଉସ୍କୁ ଯିବେ ଏବଂ ସନ୍ଧ୍ୟାରେ କାର୍ଯ୍ୟକର୍ତ୍ତା ଲୋକମାନଙ୍କ ସାଙ୍ଗରେ ଭେଟିବେ, ଇଣ୍ଟେଲେକ୍ଚୁଆଲମାନଙ୍କ ସାଙ୍ଗରେ ଭେଟିବେ, ଇଣ୍ଟରାକ୍ସନ୍ କରିବେ, ଜିଲ୍ଲାର ପ୍ରଗତି ବାବଦରେ ଜାଣିବେ। ତତ୍ସଙ୍ଗେ ସଙ୍ଗେ ସୁଶାସନ ସେବା ଏବଂ ଗରିବ କଲ୍ୟାଣର 8 ବର୍ଷ ପୂର୍ତ୍ତି ମାନ୍ୟବର ମୋଦି ସରକାରଙ୍କର ହୋଇଛି, ସେ ପ୍ରସଙ୍ଗରେ ମଧ୍ୟ ସେ ଉଦ୍ବୋଧନ ଏବଂ ଉପସ୍ଥାପନା ଲୋକଙ୍କ ସାମ୍ନାରେ ରଖିବେ। ଆସନ୍ତାକାଲି ସକାଳେ ସେ ପୁଣି କଳାହାଣ୍ଡି, ଜୁନାଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳ ପରିଦର୍ଶନ କରିକିରି ଫେରିକିରି ରିଭ୍ୟୁ ମିଟିଂ କରିବେ ମାନ୍ୟବର ଆମର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ, ତାପରେ NGOମାନଙ୍କ ସାଙ୍ଗରେ ଭେଟିବେ, SHG ଗ୍ରୁପ୍ ସାଙ୍ଗରେ ଭେଟିବେ, ପ୍ରେସ୍ କନ୍ଫରେନ୍ସ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ଭେଟିକିରି ଯାଇକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଆଗାମୀ ଦିନରେ ପ୍ରଗତି ପଥରେ ଆଉ କ'ଣ ଆବଶ୍ୟକତା ଅଛି ଏବଂ କେଉଁଭଳି ଭାବରେ କେଉଁ କ୍ଷେତ୍ରରେ ଆଉ କଳାହାଣ୍ଡି ଜିଲ୍ଲାକୁ ପ୍ରଗତି ପଥରେ ନିଆଯାଇପାରେ।